ଘରୋଇ କଳହରୁ ସାନ ଭାଇକୁ ଭୁଜାଲି ଭୁସି ଗୁରୁତର କରିଛନ୍ତି ବଡ଼ ଭାଇ। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭଗରାଇ ବ୍ଲକ ତାଳସାରୀ ଥାନା ଅନ୍ତର୍ଗତ ସାନଡୋଭା ଗ୍ରାମରେ ସନ୍ତୋଷ ସାହୁ ଓ ସଞ୍ଜୟ ସାହୁ ନାମକ ଦୁଇ ଭାଇଙ୍କ ମଧ୍ୟରେ କୌଣସି କାରଣରୁ ପାରିବାରିକ କଳହ ଉପୁଜିଥିଲା, ଯାହାଫଳରେ ଆଜି ବଡ଼ ଭାଇ ସନ୍ତୋଷ ଉତ୍କ୍ଷିପ୍ତ ହୋଇ ସାନ ଭାଇ ସଞ୍ଜୟଙ୍କ ହାତ, ଛାତି, ଜଙ୍ଘ ଓ ପେଟକୁ ପ୍ରାୟ 10 ଥରରୁ ଉର୍ଦ୍ଧ ଛୁରାମାଡ଼ କରିଥିଲେ। ପରେ ସଞ୍ଜୟ ଘଟଣାସ୍ଥଳରେ ଗୁରୁତର ହୋଇ ଟଳିପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଞ୍ଜୟଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଖବର ପାଇ ଘଟଣାସ୍ଥଳରେ ତାଳସାରୀ ମେରାଇନ ପୋଲିସ ପହଞ୍ଚି ଏହାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।